ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଜି ଆମେ ଗୋଟେ ଭୋଜି ଇଭେଣ୍ଟ ଥିଲା, ସେଥିପାଇଁ ଯାଇଥିଲୁ ଡୁଡୁଆ ଭୋଜି ଖାଇବାକୁ। ସେଠାକାର ଏଣ୍ଟ୍ରି ଗେଟ୍ ବି ବଢିଆ ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା। ଆମେ ଟିକେ ଭିତରୁ ଏଣ୍ଟ୍ରି ହେଲା ପରେ ଆମେ ଭେଟିଲୁ ଆମ ଗୋଟେ ଅଜାଙ୍କୁ। ସେ ଭିଡିଓ ବନେଇବାକୁ ଲାଜ କରୁଥିଲେ। ସେଠି ଆମେ ଆଉ ଜଣଙ୍କୁ ବି ଭେଟିଲୁ। ସିଏ ହଉଛନ୍ତି ଆମର ଏଠିକାର ଏମଏଲଏ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ସାରଙ୍କୁ। ଏପଟେ ଆମେ ଭୋଜି ଆରମ୍ଭ ହେଲା କି ନାଇଁ ଦେଖିବାକୁ ଗଲୁ, କିନ୍ତୁ ଭୋଜି ଆମେ ଯିବା ଅଧଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ସେଠି ଆମେ ଆମ କ୍ୟାଣ୍ଟିନ ସାଙ୍ଗମାନଙ୍କୁ ଭେଟିକି ଖାଇବାକୁ ଚାଲିଗଲୁ। ଖିଆ ସରିଲା ପରେ ଆମେ ବାହାରି ପଡିଲୁ ଆମ ଗାଁରେ ହେଉଥିବା ଦଣ୍ଡନାଚ ଦେଖି ଯିବାକୁ। ଏଠି ଆସୁ ଆସୁ ଆମ ଭିଲେନ ନିଜର ଅସଲି ରୂପ ଦେଖିବା ଆରମ୍ଭ କରିଦେଲେ। ଏପଟେ ଆମ ଦଣ୍ଡନାଚ ଆରମ୍ଭ ହୋଇଯାଇଥିଲା। ଆପଣ ମାନେ ଦେଖିପାରୁଥିବେ, ଆମର ଏଠିକାର ଦଣ୍ଡନାଚ ଦେଖିବାକୁ କେତେ ଭିଡ, ପୁରା ରୁନ୍ଧ ହେଇଥିଲା ସେଠି। ଏଠି ଆମର ବରଯାତ୍ରୀ ବି ଆସି ଯାଇଥିଲେ, କିନ୍ତୁ ଦୁଃଖର ବିଷୟ ଏଇକି ଯେ ଆମର ପୂର୍ବରୁ ହେଇଥିବା ଫଟୋ ଗୁଡାକୁ ଆମେ ରେକର୍ଡ କରିପାରୁନୁ। ଆମେ ଆସିଲାଠୁ ଟିକେ ଲେଟ୍ ହେଇଗଲା। ହଉ, ଚାଲନ୍ତୁ ଦେଖିବା ଆମର ବରଯାତ୍ରୀ କେମିତି ଡ୍ୟାନ୍ସ କରୁଛନ୍ତି। ଆପଣ ମାନେ କେବେ ଏମିତି ଦଣ୍ଡନାଚରେ ଡ୍ୟାନ୍ସ କରିଛନ୍ତି? ତାହେଲେ ଆମ କମେଣ୍ଟରେ ଲେଖନ୍ତୁ ହଁ ବୋଲି। ଏପଟେ ଆପଣ ମାନେ ଦେଖିପାରୁଥିବେ, ଆମ ଦଣ୍ଡୁଆ ଭାଇ ମାନଙ୍କ ଉପରେ କେମିତି କାଠ ଲଦା ଯାଇଛି। ସେଇ କାଠ ଉପରେ ଦେଇ ଆମ ଦଣ୍ଡୁଆ ବାପା ଜଣଙ୍କ ମାଙ୍କ ବାନା ଧରି ସେଇ ଉପରେ ଗୋଟେ କେମିତି ଚାଲି ଯାଉଛନ୍ତି। ଏପଟେ ଆମର ଧୂଳିଦଣ୍ଡ ସରିଲା ପରେ ଆମ ଦଣ୍ଡୁଆ ଭାଇ ମାନେ ବାହାରି ପଡିଲେ ବନ୍ଧକୁ ଯିବାକୁ। ଏପଟେ ଆମ ଛାତ ଉପରେ ଛିଡା ହେଇଥିବା ହିରୋଇନ ମାନେ ଦେଖିପାରୁଥିବେ, କେମିତି ପୋଜ ଦଉଛନ୍ତି ଫଟୋ ଉଠେଇବାକୁ। ଇଆଡେ ଆମ ମା ବାହାରି ପଡିଲେଣି ବନ୍ଧକୁ ଯିବାକୁ, ବନ୍ଧୁ ତାଙ୍କ ନୀତିକାନ୍ତି ସବୁ ସାରିବାକୁ। ଆମେ ବି ଏବେ ଯିବୁ ବନ୍ଧକୁ। ମାଙ୍କ ନୀତିକାନ୍ତି କେମିତି ହୁଏ, ଆମେ ବି ଆଜି ଦେଖିବୁ। ଏପଟେ ଆସି ଆମେ ପହଞ୍ଚିଲା ବେଳକୁ ମାଙ୍କ ନୀତିକାନ୍ତି ଆରମ୍ଭ ହୋଇଯାଇଥିଲା, କିନ୍ତୁ ଏଠି ବି ଭିଡ ବହୁତ ଅଧିକ ଥିଲା। ଏଠି ମାଙ୍କ ଭକ୍ତ ମାନେ ଶ୍ରୀ କଳା ରୁଦ୍ରମଣିକି ଭଜେ କହିକି ମାଙ୍କୁ ଆବାହନ କଲେ। ଏପଟେ ସବୁ ନୀତିକାନ୍ତି ସରିଲା ପରେ ଆମ ମା ବାହାରିଲେ ନଗର ପରିଭ୍ରମଣ କରିବାକୁ। ଏପଟେ ନଗର ପରିଭ୍ରମଣ କରିବା ସମୟରେ ଆପଣମାନେ ଦେଖିପାରୁଥିବେ, ମାଙ୍କ ସହ ତାଙ୍କ ଭକ୍ତମାନେ ବି ବହୁତ ଆନନ୍ଦ ସହ ନାଚୁଛନ୍ତି। ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କଠୁ ବିଦାୟ ନେଲି। ପୁଣି ଫେରିବି ଆମ ନୂଆ ଭିଡିଓ ସହ। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ଲେଖନ୍ତୁ ମା ବୋଲି। ଜୟ ମା ଦଣ୍ଡକାଳୀ, ଜୟ ସିଆରାମ।